ଏ ହେଉଛି କୋରାପୁଟ ଜିଲ୍ଲା ବାରିଣୀପୁଟା ପଞ୍ଚାୟତ ଲାଠିଗୁଡ଼ା ଗାଁର ଦୃଶ୍ୟ। ପ୍ରାୟ 50-60 ବର୍ଷ ଧରି ଏହି ଗାଁରେ ଅନେକ ଆଦିବାସୀ ପରିବାର ବସବାସ କରୁଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମାନେ ନିଜ ମୌଳିକ ଅଧିକାରରୁ ବଞ୍ଚିତ ଅଛନ୍ତି। ନା ଅଛି ଯାତାୟତ ବ୍ୟବସ୍ଥା, ନା ଅଛି ଶିକ୍ଷା, ନା ଅଛି ସ୍ୱାସ୍ଥ୍ୟ ସେବାର ବ୍ୟବସ୍ଥା। ସବୁଠାରୁ ବଡ଼ କଥା, ଜୟପୁର ସହରରୁ ମାତ୍ର 7-8 କିଲୋମିଟର ଦୂରରେ ରହିଛି ଏହି ଗାଁ। ତଥାପି ପ୍ରଶାସନିକ ଅଧିକାରୀଙ୍କ ନଜର ପଡ଼ୁନି। ଛୋଟ ପିଲାଙ୍କ ପାଠପଢ଼ା କହିଲେ ଘାଟି ତଳେ ଥିବା ଜଙ୍ଗଲ ରାସ୍ତା ଦେଇ ବଡ଼ିଗୁଡ଼ା ଗ୍ରାମକୁ ଯିବାକୁ ପଡ଼ିଥାଏ। ଗୋଟିଏ ପଟେ ପାହାଡ଼ରୁ ଖସିଯିବାର ଭୟ, ତ ଅନ୍ୟପଟେ ବନ୍ୟଜନ୍ତୁଙ୍କ ଭୟ। ସ୍ୱାସ୍ଥ୍ୟ ସେବା କଥା କହିଲେ ଲାଠିଗୁଡ଼ା ଗାଁରୁ ପ୍ରାୟ 4 କିଲୋମିଟର ବାଟ ପଥରିଆ ରାସ୍ତାରେ ରୋଗୀଙ୍କୁ ଦେଉଘାଟି ଗାଁକୁ ନେବାକୁ ପଡ଼ୁଛି। ତାପରେ ଗ୍ରାମବାସୀଙ୍କୁ ମିଳିପାରୁଛି ଆମ୍ବୁଲାନ୍ସ ସେବା। ସବୁଠାରୁ ବଡ଼ କଥା, ଆଜି ପର୍ଯ୍ୟନ୍ତ ଗ୍ରାମରେ ଅଙ୍ଗନବାଡ଼ି କେନ୍ଦ୍ରଟିଏ ବି ନାହିଁ। ଏ ସମ୍ପର୍କରେ ବାରମ୍ବାର ଜିଲ୍ଲା ପ୍ରଶାସନକୁ ଅବଗତ କରାଇଲେ ମଧ୍ୟ କିଛି ସୁଫଳ ମିଳୁନି, ଫଳରେ ସରକାରଙ୍କ ଉପରେ ଲୋକଙ୍କ ଭରସା ତୁଟିବାରେ ଲାଗିଲାଣି। ରାସ୍ତା ନାହିଁ, ପାଣି ନାହିଁ, ପିଲାମାନେ ପଳେଇବ, ଅଙ୍ଗନବାଡ଼ି ନାହିଁ, ସ୍କୁଲ ନାହିଁ, କିଛି ନାହିଁ। ଯେ ସିରିୟସ୍ ଅସୁବିଧା ହେଇଥିଲା ଲୋକମାନଙ୍କୁ କାଲି ଟେକିକି ନେଉଛନ୍ତି କୋରାପୁଟରେ, କିଛି ଅସୁବିଧା ନାହିଁ, ଇଏ ସୁବିଧା ନାହିଁ, ବେଶୀ ଅସୁବିଧା ଏଠି। ରାସ୍ତା ବୋଲେ ବେଶୀ ଇଏ ସ୍କୁଲ ନାହିଁ, ଅଙ୍ଗନବାଡ଼ି ନାହିଁ, ପାଣି ନାହିଁ, ଏଇଟା ଆମକୁ ବେଶୀ ଅସୁବିଧାରେ ପଡ଼ୁଛି। ଆମର ଗାଁ ଖାଇ ହେଲା ନାହିଁ, ପାଣି କିଛି ଟିକି ନାହିଁ, ପାଣି ବେଶୀ ଅସୁବିଧା। ଆରି ସେ ଅଙ୍ଗନବାଡ଼ି ନାହିଁ, ଆରି ସ୍କୁଲ ନାହିଁ, କେତେ ପିଲାମାନେ କେତେ ଅସୁବିଧା ହେଇଛି। ଆମକେ ବୁଲବାକୁ ରାସ୍ତା ନାହିଁ, ସେ ଜୟପୁର ବାଟେ ଖୋଜି କରି ଗଲେ ମିଶା ଜଙ୍ଗଲ ବାଘ ଆସିଛି ଘର ଭିତରେ। ଆରେ ଗୋଟ ପୁଅକୁ ଆସିକରି ଆଜିକାଲି ବାଲୁ ଚାବି ଦେଇଥିଲା ପାରାଷ୍ଟି, ମାନେ ଜଙ୍ଗଲ କାଟବାକେ ଦେବୁ ନାହିଁ, ଜଙ୍ଗଲ କାଟିଲେ ରାସ୍ତା ଦେବୁ ନାହିଁ ବୋଲି ଏକା କହିଦେଇଛି। ଆମେ କେତେ ବୁଝାଇଲେ ମିଶା ନାହିଁ ଦେବୁ ଏକା ନାହିଁ ବୋଲି ସେ ପାରାଷ୍ଟି ମାନେ ଏକା ବେଶୀ ମନା କରିଛି। ଆମ ଗାଁର ପିଲାପିଲି ମାନେ ଛୋଟରୁ ବଡ଼ ସାଇଜ୍ ଅଛନ୍ତି। ତଳ ଆମ ତଳ ଗାଁଟା ମଝି ଗାଁ, ତା ତଳେ ଅଛି ବଡ଼ିଗୁଡ଼ା ଗାଁ, ସେ ଗାଁରେ ସ୍କୁଲ। ସେଠି ଜଏନ୍ କଲେ ମଧ୍ୟ ପିଲାମାନେ 5 କିଲୋମିଟର ଯିବା ପାଇଁ ପାଦଚଳା ରାସ୍ତାରେ ପଥର ଉପରେ ଡିଆଁ ଡିଇଁ କରି ଯାଉଛନ୍ତି। ଆସିଲା ବେଳେ ଅସୁବିଧା ହେଉଛି, ଗଲାବେଳେ କେଉଁଠି ତ ପଡ଼ିଯାଉଛନ୍ତି। ତେଣୁକରି 4ଟା ପର୍ବତ ଡିଇଁକରି ଗଲା ପରେ ସେ ଗାଁ ଅଛି। ଆସିଲା ବେଳେ କୁହୁଡ଼ି ବର୍ଷା ହୋଇଯାଇଥିବ, ଭାଲୁବାଘର ଭୟ ବି ଅଛି ସେଠି। ଏମିତି ଅସୁବିଧାରେ ପାଠ ପଢ଼ିବା ପାଇଁ ବି ଯାଉଛନ୍ତି। ଜିଲ୍ଲାପାଳକୁ ବି ଜଣାଇଥିଲୁ, ତାଙ୍କେ ମଧ୍ୟ ହଁ ହେବ ବୋଇଲେ। ଆଉ ସେମିତି ଦିନ ଗୋଡ଼େଇ ଗୋଡ଼େଇ କରି ଆଜି ପର୍ଯ୍ୟନ୍ତ 50 ବର୍ଷ ଆମର ଜେଜେବାପାଠୁ ଧରି ଆମେ ମଧ୍ୟ 30-40 ବର୍ଷ ହେଉଛୁ ଏଠି ବାସ କରି ରହୁଛୁ, ହେଲେ ମଧ୍ୟ କୌଣସି ମୌଳିକ ସୁବିଧା ହୋଇପାରୁନାହିଁ। ଦେଶରେ ଗ୍ରାମାଞ୍ଚଳର ବିକାଶ ପାଇଁ କେନ୍ଦ୍ର ସରକାର ବିଭିନ୍ନ ଯୋଜନାରେ ଟଙ୍କା ମଞ୍ଜୁର କରିଛନ୍ତି, କିନ୍ତୁ ରାଜ୍ୟ ସରକାରଙ୍କ ନଜର ଗ୍ରାମାଞ୍ଚଳ ଉପରେ ପଡ଼ୁନି। ଯୋଜନା ହେଉଛି ସତ, କିନ୍ତୁ କାର୍ଯ୍ୟକାରୀ ହୋଇପାରୁନି। କେଉଁଠି ପ୍ରଶାସନ ଅଧିକାରୀଙ୍କ ଖାମଖିଆଲି, ତ ଆଉ କେଉଁଠି ରାଜନୈତିକ ନେତାଙ୍କ ରାଜନୀତି। ଫଳସ୍ୱରୂପ ଆଜି ବି ଅନେକ ଆଦିବାସୀ ଅଧ୍ୟୁଷିତ ଗାଁ ବିକାଶଠାରୁ ଦୂରରେ ରହିଛନ୍ତି। ଦେଖନ୍ତୁ, କେନ୍ଦ୍ର ସରକାର ପୂର୍ବାପେକ୍ଷା ଗ୍ରାମାଞ୍ଚଳଗୁଡ଼ିକର ଉନ୍ନତି ପାଇଁ 5 ଗୁଣା ଅଧିକ ପାଣ୍ଠି ରାଜ୍ୟକୁ ଯୋଗାଇ ଦେଉଛନ୍ତି, କିନ୍ତୁ ଯେହେତୁ ରାଜ୍ୟ ସରକାରର ବିଶେଷ ଆଗ୍ରହ କିଛି ନାହିଁ, ଖାଲି ଗୋଟେ କୋ ବ୍ରାଣ୍ଡିଂ କରି ଏ ରାଜ୍ୟ ସରକାର ଚାଲିଛନ୍ତି। ପୁଣି କେନ୍ଦ୍ର ସରକାରର ଯୋଜନା ସବୁକୁ ଅପହରଣ କରି ନିଜ ନାମରେ ନାମିତ କରି ଲୋକଙ୍କୁ ଭଣ୍ଡେଇବାର ଗୋଟେ ପ୍ରୟାସ ଚଲେଇଛନ୍ତି, ସେଥିପାଇଁ ବିକାଶର ଚିତ୍ର ଦେଖିବାକୁ ମିଳୁନି। ଅବଶ୍ୟ ପଛୁଆ ରାଜ୍ୟଗୁଡ଼ିକ ବିକାଶ କରିବା ପାଇଁ କେନ୍ଦ୍ର ସରକାର ଯେଉଁ ଆହ୍ୱାନ କରିଛନ୍ତି, ଯେଉଁ ଅନୁଦାନ ପ୍ରଦାନ କରୁଛନ୍ତି, ସେଥିରେ ଅନ୍ୟ ସବୁ ରାଜ୍ୟ ଆଗେଇ ଚାଲିଛନ୍ତି, କିନ୍ତୁ ଓଡ଼ିଶା ଆଜି ଆଗ୍ରହ ନଥିବାରୁ ପଛରେ ରହିଛି ବୋଲି ଆମେ ସବୁ ଅନୁଭବ କରୁଛେ। ଗ୍ରାମାଞ୍ଚଳର ବିକାଶ ପାଇଁ ରାଜ୍ୟ ସରକାର ବିଭିନ୍ନ ଯୋଜନା କରୁଥିବା ଡିଣ୍ଡିମ ପିଟୁଛନ୍ତି, ମାତ୍ର ତୃଣମୂଳ ସ୍ତରରେ ଏବେ ଅପହଞ୍ଚ ବିକାଶ। ଗ୍ରାମାଞ୍ଚଳରେ ଝୁଣ୍ଟୁଛି ସରକାରୀ ଯୋଜନା, ସବୁ ଦେଖି କୁମ୍ଭକର୍ଣ୍ଣ ନିଦ୍ରାରେ ପ୍ରଶାସନ। ଏବେ ଦେଖିବାକୁ ବାକି ରହିଲା କେବେ ପ୍ରଶାସନ ନିଦ ଭାଙ୍ଗୁଛି, ଆଉ କେବେ ଦୂର ହେଉଛି ଲାଠିଗୁଡ଼ା ଗ୍ରାମବାସୀଙ୍କ ଦୁର୍ଦ୍ଦଶା। ଗ୍ରାମାଞ୍ଚଳର ବିକାଶ ପାଇଁ ପ୍ରତ୍ୟେକ ବର୍ଷ ରାଜ୍ୟ ସରକାର ଅନେକ ଯୋଜନା ଆଣିଛନ୍ତି, କିନ୍ତୁ ଏ ଲାଠିଗୁଡ଼ା ଗ୍ରାମକୁ ଦେଖିଲା ପରେ ବୟାନ ହେଉଛି ସତେ ଯେମିତି ଏଠି ସରକାରଙ୍କ ସବୁ ଯୋଜନା ଫେଲ୍ ମାରିଛି। ତ କେବେ ରାଜ୍ୟ ସରକାରଙ୍କର ସବୁ ଯୋଜନା ଏଇ ଗ୍ରାମାଞ୍ଚଳର ଲୋକମାନଙ୍କ ପାଖରେ ପହଞ୍ଚିବ, ତାହା ଏବେ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ଜୟପୁରରୁ କ୍ୟାମେରାମ୍ୟାନ୍ ସନ୍ତୋଷଙ୍କ ସହ କିରଣ ଦାସ ଏବଂ ମନୋଜ ଦାସ, ଅର୍ଗସ୍ ନ୍ୟୁଜ୍।